ହରେ କୃଷ୍ଣ। ମହାଭାରତ ଯୁଦ୍ଧ ଦ୍ୱାରା ଯେତେବେଳେ ଭୀଷ୍ମ ପିତାମହ ତୀରର ଶେଯରେ ଶୋଇଥିଲେ, ସେତେବେଳେ ସେ କୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ମୋତେ ମୋର ପୂର୍ବର 100 ଜନ୍ମର ସବୁ କଥା ମନେ ଅଛି। କୌଣସି ବି ଜନ୍ମରେ ମୁଁ ତ କିଛି ଭୁଲ କାମ କରିନାହିଁ, ତ ମୋତେ କେଉଁ ପାପର ଫଳ ମିଳୁଛି? ଶ୍ରୀକୃଷ୍ଣ ଉତ୍ତର ଦେଲେ, ଆପଣ ପୂର୍ବ 100 ଜନ୍ମରେ କିଛି ଅପରାଧ କରିନାହାନ୍ତି, କିନ୍ତୁ ପୂର୍ବର 101ତମ ଜନ୍ମରେ ଆପଣଙ୍କ ଦ୍ୱାରା ଗୋଟିଏ ଅପରାଧ ହୋଇଥିଲା। ଥରେ ଆପଣ ଜଙ୍ଗଲରୁ ଆସୁଥିଲା ବେଳେ ଗୋଟିଏ ଏଣ୍ଡୁଅ ଆପଣଙ୍କ ରାସ୍ତାରେ ଆସିଯାଇଥିଲା। ଆପଣ ଆପଣଙ୍କ ତୀରରେ ତାକୁ ଉଠାଇ ପଛକୁ ଫୋପାଡ଼ି ଦେଇଥିଲେ। ସେ କଣ୍ଟା ବଣରେ ପଡ଼ିଯାଇଥିଲା ଆଉ ସେଥିରେ 18 ଦିନ ଧରି ପଶି ତଡ଼ପୁଥିଲା। ତା'ର ଅଭିଶାପ କାରଣରୁ ଆପଣଙ୍କୁ ଆଜି ଏହି ଦଣ୍ଡ ମିଳୁଛି। ଥରେ ଭାବନ୍ତୁ ତ, ଯଦି ଭୀଷ୍ମ ପିତାମହ ଗୋଟିଏ ଏଣ୍ଡୁଅକୁ କଣ୍ଟା ବଣରେ ଫୋପାଡ଼ି ଦେଇଥିଲେ ବୋଲି ତାଙ୍କୁ ଏତେ ବଡ଼ ଦଣ୍ଡ ମିଳିଲା, ତ ଯେଉଁମାନେ କିଛି ସମୟର ସ୍ୱାଦ ପାଇଁ ନିରୀହ ଜୀବମାନଙ୍କୁ ମାରି ଦେଉଛନ୍ତି, ସେମାନଙ୍କୁ କେତେ ଦଣ୍ଡ ମିଳିବ? ମୋର ପ୍ରଭୁ ଯେଉଁମାନଙ୍କୁ ଭଲ ପାଉଛନ୍ତି, ସ୍ନେହ ଓ ଆଦର କରୁଛନ୍ତି, ତାଙ୍କୁ ମାରି ଭକ୍ତି କରିବାରେ କୌଣସି ଫଳ ମିଳେ ନାହିଁ। ହରେ କୃଷ୍ଣ।